ନମସ୍କାର। ମାଲିଗିରି କହେ ୟୁଟ୍ୟୁବ୍ ଚ୍ୟାନେଲର ଭିତିରି କଥାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ବିଜେପି ଆଉ ବିଜେଡ଼ି ମଧ୍ୟରେ ମେଣ୍ଟ ହେଉ ଚାହୁଁଥିଲେ, ମାତ୍ର ପରବର୍ତ୍ତୀ ସମୟରେ ସେ ମେଣ୍ଟ ନ ହେବାକୁ ସମ୍ମତି ଦେଲେ କାହିଁକି? ଆପଣମାନେ ଜାଣିଥିବେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରକୁ ଆସିଥିଲେ, ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନବୀନଙ୍କ ବିରୁଦ୍ଧରେ ବିଜେପିର ଜନ ସମାବେଶରେ ମଧ୍ୟ କିଛି କହିନଥିଲେ। ଏପରିକି ଚଣ୍ଡିଖୋଲରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଜଣେ ଉତ୍ତମ ମୁଖ୍ୟମନ୍ତ୍ରୀ ଓ ବନ୍ଧୁ ସମ୍ବୋଧନ କରିବା ସହିତ ତାଙ୍କୁ ନିଜର ଏକ ଭଲ ବନ୍ଧୁ ବୋଲି ପରିଚୟ ଦେଇଥିଲେ। ଏଥିରୁ ଜଣାପଡ଼ୁଥିଲା ଯେ ଚଳିତ ନିର୍ବାଚନରେ ହୁଏତ ବିଜେପି ବିଜେଡ଼ି ମେଣ୍ଟ ହୋଇପାରେ। କଥାକୁ ଚର୍ଚ୍ଚା ସମୟରେ ମଧ୍ୟ ଏହା ଜଣାପଡ଼ିଥିଲା ଯେ ଯେତେବେଳେ କି ଅମିତ ଶାହା ଇଣ୍ଡିଆ ଟୁଡେ କନକ୍ଲେଭରେ କହିଥିଲେ ଯେ ମେଣ୍ଟ ଯଦିଓ ବିଜେପି ଚଳିତ ନିର୍ବାଚନରେ ଭଲ କରିବ ଏକାକୀ, ତଥାପି ମେଣ୍ଟ ଅଙ୍କକୁ ଦେଖି କରାଯାଏନି, ଅନେକ ରାଷ୍ଟ୍ରୀୟ ପ୍ରସଙ୍ଗକୁ ଦେଖି ମେଣ୍ଟ କଥା ଚିନ୍ତା କରାଯାଏ। ତେବେ ଓଡ଼ିଶାରେ ବିଜେପି ବିଜେଡ଼ି ମେଣ୍ଟ ହେବ ନା ନାହିଁ, ତାହା ଉପରେ ନିଷ୍ପତ୍ତି ନିଆଯିବ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ତା'ର ନିଷ୍ପତ୍ତି ନେବେ। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ମେଣ୍ଟ ହେବ ନାହିଁ ବୋଲି ଜଣାପଡ଼ିଲା। ତେବେ ପ୍ରଥମେ ପ୍ରଧାନମନ୍ତ୍ରୀ କାହିଁକି ଚାହିଁଥିଲେ ଯେ ଓଡ଼ିଶାରେ ବିଜେପି ବିଜେଡ଼ି ମଧ୍ୟରେ ମେଣ୍ଟ ହେଇଯାଉ ବୋଲି? ତା'ର ପ୍ରଥମ କାରଣ ହେଲା ଯେ ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର 400 ପାର ଆସୁ, ଏଇଟା ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ। କାରଣ ବିଗତ 10 ବର୍ଷ ମଧ୍ୟରେ ଯେତିକି ସମ୍ଭବ ଭାରତର ପରିବର୍ତ୍ତନ କରିବା ଏବଂ ଉନ୍ନତି କରିବା, ବିକାଶ କରିବା, ସେତିକି ସେ କରିଛନ୍ତି। ଆଉ କିଛି ବାକି ରହିଯାଇଛି ଭାରତର ମୂଳ ଭିତ୍ତିରୁ ପରିବର୍ତ୍ତନ କରିବା ପାଇଁ, ଯାହାକି ସମ୍ବିଧାନ ସଂଶୋଧନ ବିନା ତାହା କରାଯାଇପାରିବ ନାହିଁ। ତେବେ ସମ୍ବିଧାନ ସଂଶୋଧନ ପାଇଁ 2/3 ଆସନ ଆବଶ୍ୟକ, ଯାହାକି ରାଜ୍ୟସଭାରେ ବିଜେପିର ମାତ୍ର ମେଜରିଟି ଥିବା ସମୟରେ ଲୋକସଭାରେ ମେଜରିଟି ଅଧିକା ସଦସ୍ୟ ରହିଛନ୍ତି। ମାତ୍ର ଯଦି ସମ୍ବିଧାନ ସଂଶୋଧନ ପାଇଁ 2/3 ସଦସ୍ୟଙ୍କ ଅନୁମୋଦନ ଦରକାର, ତାହେଲେ ସେ ଉଭୟ ରାଜ୍ୟସଭା ଏବଂ ଲୋକସଭାକୁ ମିଳିତ ଅଧିବେଶନ ଡକାଇ 2/3 ସଂଖ୍ୟାରେ ସମ୍ବିଧାନ ସଂଶୋଧନ ବିଲ୍ ଆଣି ତାକୁ ପାସ୍ କରିପାରିବେ। ସେଥିପାଇଁ ଲୋକସଭାରେ 404, 405 ସିଟ୍ ଭାରତୀୟ ଜନତା ପାର୍ଟି ଓ ଗଠତନ୍ତ୍ର ଦରକାର। ଏଣୁ ଏକ ବୃହତ୍ତର ଲକ୍ଷ୍ୟକୁ ପୂରଣ କରିବା ପାଇଁ ମୋଦି ଚାହାନ୍ତି, କାରଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100ତମ ପାଳ, 100ତମ ପୂର୍ତ୍ତି ଆଗାମୀ 2025 ମସିହାରେ ହେଉଛି, ଯାହାକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରେ ସ୍ଥାପନା ହୋଇଥିଲା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭାରତୀୟର ତା ପରିଚୟ, ତା'ର ଐତିହ୍ୟ ପରମ୍ପରାକୁ ନେଇ ଦେଶକୁ ସମ୍ପୂର୍ଣ୍ଣ ବିକଶିତ କରିବାର ଲକ୍ଷ୍ୟରେ କାର୍ଯ୍ୟ କରୁଛି। ସେଥିପାଇଁ ସେ ଏକ ରାଜନୈତିକ ସଂଗଠନ 1952 ମସିହାରେ ତିଆରି କରିଥିଲା, ଯାହାର ନାଁ ଥିଲା ଜନସଂଘ ଏବଂ ପରବର୍ତ୍ତୀ ସମୟରେ ତାହା ବିଜେପି ଭାବରେ ପରିଚିତ ହେଇଛି। ଏବଂ ପ୍ରଧାନମନ୍ତ୍ରୀ ମୋଦି ନିଜେ ଜଣେ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ଥିଲେ, ପ୍ରଚାରକ ଥିଲେ ଏବଂ ସଂଘର ପ୍ରତ୍ୟେକ ବିଚାରଧାରା, ସଂଘ କ'ଣ ଚାହୁଁଛି ତା'ର ପ୍ରତିଫଳନ ସେ ତାଙ୍କର କାର୍ଯ୍ୟଧାରା ମାଧ୍ୟମରେ ଦେଇ ଚାଲିଛନ୍ତି। ଯଦି ଚିନ୍ତା କରାଯାଏ ଯେ ସଂଘ କ'ଣ କ'ଣ ଚାହୁଁଛି, ତାହା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ 10 ବର୍ଷ ଧରି ଅନୁଧ୍ୟାନ କଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏଣୁ ସଂଘର ଯେଉଁ ବିଚାର ଅଛି ଯେ କିଛି ମୌଳିକ ପରିବର୍ତ୍ତନ ଆବଶ୍ୟକ, ତାହା ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷେ କରାଇ ଦେବା ପାଇଁ ଚାହୁଁଛନ୍ତି। ତେଣୁ 400 ପାର ନାରା ଦେଇ 400 ସିଟ୍ ଆଣିବା ପାଇଁ ସେ ଓଡ଼ିଶା କଂଗ୍ରେସର 21ଟି ଯାକ ଲୋକସଭା ଆସନ ବିଜେପି ବିଜେଡ଼ି ମେଣ୍ଟ ମାଧ୍ୟମରେ ଆସିଲେ ତାହା ଠିକ୍ ହେବ ଏବଂ ଗୋଟିଏ ମଧ୍ୟ ସିଟ୍ କଂଗ୍ରେସକୁ ନ ଯାଉ, ସେ ଚାହିଁ ମେଣ୍ଟ କରିବା ପାଇଁ ଚାହିଁଥିଲେ। ମାତ୍ର ବିଜେଡ଼ି ଯେତିକି ପରିମାଣରେ ବିଧାନସଭାରେ ଆସନ ଦେବା ପାଇଁ ଚାହିଁଲା ବିଜେପିକୁ, ସେଥିରେ ବିଜେପିର ରାଷ୍ଟ୍ରୀୟ ନେତା ଓ ପଦାଧିକାରୀ ସନ୍ତୁଷ୍ଟ ନଥିଲେ। ଏପରିକି ଯଦି 40 45ଟି ସିଟ୍ ଦିଆଯାଏ, ଅବଶିଷ୍ଟ 100ଟି ସିଟ୍ରେ ବିଜେପିର ସାଙ୍ଗଠନିକ ଦୁର୍ବଳ ହେବା ସହିତ ସମ୍ପୂର୍ଣ୍ଣ ଭାବରେ ବିଜେପିର ସଂଗଠନ ଦୋହଲିଯିବ। ଏଣୁ ସଂଗଠନ ହେଲେ ବା ମେଣ୍ଟ ହେଲେ ବିଜେପିର ସଂଗଠନ ପ୍ରତି ଆଘାତ ଆସିବ ଏବଂ ବର୍ତ୍ତମାନ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବିଜେଡ଼ି ବିରୁଦ୍ଧରେ ଦେଖାଦେଇଛି, ତା'ର ଲାଭ କଂଗ୍ରେସ ନେବ। କଂଗ୍ରେସ ଓଡ଼ିଶାରେ ପୁନର୍ବାର ଦ୍ୱିତୀୟ ସ୍ଥାନକୁ ଚାଲି ଆସିବ ଏବଂ ମେଣ୍ଟ ବିଜେପି ପାଇଁ କ୍ଷତିକାରକ ହେବା ସହିତ କଂଗ୍ରେସକୁ ସହାୟତା ହେବ। ଏହା ବୁଝାଇ ଦିଆଯିବା ପରେ ହୁଏତ ପ୍ରଧାନମନ୍ତ୍ରୀ ମୋଦି ମେଣ୍ଟ ନ ହେବା ସପକ୍ଷରେ ମଧ୍ୟ ସମ୍ମତି ଦେଇଥିଲେ ଏବଂ ବର୍ତ୍ତମାନ ମେଣ୍ଟ ହୋଇନାହିଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମତାମତ ଦେଇ ଜଣାଇବେ। ରହିଲି, ନମସ୍କାର, ଧନ୍ୟବାଦ।